ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣଂ ୟବ୍ୟବିନା ନ ପଶ୍ୟନ୍ତି ସିଦ୍ଧା ସନ୍ତଃ ଅସ୍ମୀଶ୍ୱରମ୍। ହର ହର ମହାଦେବ। ଶିବଜୀ କେ ପୂଜାରନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କ'ଣ ହୋଇପାରେ ଓମ୍ ମନ୍ତ୍ରର ରହସ୍ୟ? ଆମକୁ ଏହା ଜଣା ଯେ ଓମ୍ ମନ୍ତ୍ରର ଉଚ୍ଚାରଣ ଦ୍ୱାରା ମନକୁ ଶାନ୍ତି ମିଳେ ଓ ସକାରାତ୍ମକ ଚିନ୍ତାଧାରା ବଢ଼େ। କିନ୍ତୁ ଏହା ଛଡ଼ା ଓମ୍ ମନ୍ତ୍ରର ଅନେକ ଗୂଢ଼ ରହସ୍ୟ ଅଛି। ଓମ୍ର ରହସ୍ୟ ଜାଣିବା ଦ୍ୱାରା ଆପଣମାନଙ୍କୁ ବ୍ରହ୍ମାଣ୍ଡର ଗୁପ୍ତ କୋଡ଼୍ 3, 6, 9 ମଧ୍ୟରୁ ପ୍ରଥମ 3 ନମ୍ବରର କୋଡ଼୍ର ଚାବି ମିଳିଯିବ। ଏହାଦ୍ୱାରା ସବୁଠୁ ବଡ଼ ସିନ୍ଦୁକର ତାଲା ଆପଣ ଖୋଲିପାରିବେ ଓ ସବୁଠାରୁ ଧନବାନ ବ୍ୟକ୍ତି ହୋଇପାରିବେ। ଆଉ ମଧ୍ୟ ଜାଣିପାରିବେ ଆତ୍ମା କ'ଣ, ମୋକ୍ଷ କ'ଣ, ବ୍ରହ୍ମା କ'ଣ, ତୁମେ ସଂସାରକୁ କ'ଣ ପାଇଁ ଆସିଛ, ତୁମର ଉଦ୍ଦେଶ୍ୟ କ'ଣ। ତୁମେ ଯଦି ଓମ୍କୁ ଜାଣିନାହଁ, ତୁମ ପାଖରେ ପର୍ଯ୍ୟାପ୍ତ ସମ୍ପତ୍ତି ଥିଲେ ମଧ୍ୟ ସଂସାରର ସବୁଠାରୁ ଗରିବ ବ୍ୟକ୍ତି ହୋଇ ରହିଯିବ। ଓମ୍ ମନ୍ତ୍ର ଏହି ରହସ୍ୟ ତୁମେ ବେଦ ଓ ଉପନିଷଦରୁ ଜାଣିପାରିବ। କିନ୍ତୁ ପାଖରେ ସମୟ କାହିଁ ଏସବୁ ଜାଣିବା ପାଇଁ? ଚିନ୍ତା ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟକୁ ଆଲୋଚନା କରାଯାଏ। ଓମ୍ ସନାତନ ଧର୍ମର ପ୍ରତୀକ ଅଟେ ଏବଂ ଶିବଙ୍କର ପ୍ରତୀକ ମଧ୍ୟ। ଓମ୍ ଏପରି ଏକ ଧ୍ୱନି, ଯାହା ଅସଂଖ୍ୟ ରହସ୍ୟକୁ ନିଜ ମଧ୍ୟରେ ଧରି ରଖିଛି। ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ଏହି ଓମ୍ ତତ୍ତ୍ୱ ବିଷୟରେ ମଧ୍ୟ ଗବେଷଣାରତ। ଓମ୍ ହିଁ ବ୍ରହ୍ମାଣ୍ଡର ଏକମାତ୍ର ଉର୍ଜା, ଯାହାଦ୍ୱାରା ବ୍ରହ୍ମାଣ୍ଡ ହିଁ ଗଠିତ। ଗବେଷଣାରତ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି ଯେ ଓମ୍ ଦ୍ୱାରା ଆମ ଶରୀର ଉପରେ ଏହି କ'ଣ ଗବେଷଣା ପ୍ରଭାବ ବେଳେ ପଡ଼ୁଛି। ଯେତେବେଳେ ଅଲଗା ଅଲଗା ଧ୍ୱନିକୁ ଉଚ୍ଚ ସ୍ୱରରେ ବଜାଯାଉଛି, ଦେଖାଯାଉଛି ଯେ ସ୍ଥିର ଭାବରେ ଥିବା ପାଣିରେ ଅଲଗା ଅଲଗା ଆକୃତି ସୃଷ୍ଟି ହେଉଛି। କିନ୍ତୁ ଓମ୍ ଧ୍ୱନିର କମ୍ପନ ବେଳେ ପାଣିରେ ଶ୍ରୀଯନ୍ତ୍ରର ଆକୃତି ପରି ପ୍ରତୀୟମାନ ହେଉଛି। ଏପରି ଅନ୍ୟ ଧ୍ୱନିରେ ହେଉନାହିଁ। ପ୍ରାଚୀନ କାଳରେ ଜଣେ ସନ୍ନ୍ୟାସୀଙ୍କୁ ଲାଗିଲା, ଗୁପ୍ତ ମନ୍ତ୍ର ଦ୍ୱାରା ବଡ଼ ବଡ଼ ଭଣ୍ଡାର ଖୋଲାଯାଇପାରିବ। ସେ ଗୁପ୍ତ ମନ୍ତ୍ର ଖୋଜାରେ ଜଣେ ଆଚାର୍ଯ୍ୟଙ୍କ ପାଖକୁ ଆସନ୍ତି ଓ କୁହନ୍ତି, "ମୋତେ ଏହି ମନ୍ତ୍ର ଦିଅନ୍ତୁ, ଯାହାଦ୍ୱାରା ମୁଁ ଗୁପ୍ତ ଭଣ୍ଡାରକୁ ଖୋଲିପାରିବି।" ଆଚାର୍ଯ୍ୟ କହିଲେ, "ତେବେ ମୋ ପାଖରେ ରହି ମୋର ସେବା କର, ମୁଁ ଶିଖେଇଦେବି।" ଏପରି ବର୍ଷ ବର୍ଷ ବିତିଗଲା। ନିରାଶ ହୋଇ ପୁଣି ସନ୍ନ୍ୟାସୀ ଆଚାର୍ଯ୍ୟଙ୍କୁ କହିଲେ, "ଏବେ ତ ମୋତେ ଗୁପ୍ତ ମନ୍ତ୍ର ବିଷୟରେ ଜ୍ଞାନ ଦିଅନ୍ତୁ।" ଏବେ ଆଚାର୍ଯ୍ୟଙ୍କ ପାଖକୁ ଡାକିଲେ ଓ ସନ୍ନ୍ୟାସୀଙ୍କ କାନରେ ଓମ୍ ମନ୍ତ୍ରର ଉଚ୍ଚାରଣ କଲେ। ଖୁସିରେ ସନ୍ନ୍ୟାସୀ ଫେରିଗଲେ। ଓମ୍ ମନ୍ତ୍ରର ଜପା କରିବାକୁ ଲାଗିଲେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ରାଗିଯାଇ ପୁଣି ସେ ଆଚାର୍ଯ୍ୟଙ୍କୁ ଭେଟିବା ପାଇଁ ଯିବା ରାସ୍ତାରେ ଜଣେ ମା ତାଙ୍କ ପୁଅକୁ ଓମ୍ ସମ୍ବୋଧନ କରି ଡାକୁଥିବାର ଶୁଣିଲେ। ବାପା ଓମ୍, ଏଠିକି ଆସ। ଏବେ ସନ୍ନ୍ୟାସୀ ଚମକି ପଡ଼ିଲେ। ଆରେ, ଓମ୍ ତ ଏଠାରେ କାହା ପୁତ୍ରର ନାମ। ପୁଣି ଆଗକୁ ଯିବା ରାସ୍ତାରେ ଦୁଇ ବ୍ରାହ୍ମଣଙ୍କୁ ଦେଖିଲେ। ସେମାନେ ହରି ଓମ୍, ହରି ଓମ୍ ଜପ କରୁଥିଲେ। ସନ୍ନ୍ୟାସୀ ଚିନ୍ତା କଲେ, ଆଚ୍ଛା, ଏଠି ମଧ୍ୟ ଓମ୍ କୁହାଯାଉଛି। ପୁଣି ଆଗକୁ ଯିବା ରାସ୍ତାରେ ବିଦ୍ୟାର୍ଥୀମାନେ ଓମ୍ ଶାନ୍ତି, ଓମ୍ ଶାନ୍ତି ଗାନ କରୁଥିବାର ଶୁଣିଲେ ତ ସନ୍ନ୍ୟାସୀ କହିଲେ, ଏଠି ମଧ୍ୟ ଓମ୍ କୁହାଯାଉଛି। ସମସ୍ତେ ତ ଏ ଓମ୍କୁ ଜାଣିଛନ୍ତି, ତେବେ ଏହା ଗୁପ୍ତ ମନ୍ତ୍ର କିପରି ହୋଇପାରେ? ଆଚାର୍ଯ୍ୟଙ୍କ ପାଖରେ ପହଞ୍ଚନ୍ତେ ପ୍ରଶ୍ନ କଲେ, ଏହା କିପରି ଗୁପ୍ତ ମନ୍ତ୍ର? ଏହାକୁ ତ ସମସ୍ତେ ଜାଣନ୍ତି। ମୋତେ ଅନ୍ୟ କୌଣସି ଗୁପ୍ତ ମନ୍ତ୍ର ଦିଅନ୍ତୁ, ଯଦ୍ୱାରା ମୁଁ ଶୀଘ୍ର ଧନ ପ୍ରାପ୍ତ କରିବି। ଆଚାର୍ଯ୍ୟ ଏଥର ସନ୍ନ୍ୟାସୀଙ୍କୁ ଏକ ପଥର ଦେଲେ ଓ ତାହାର ମୂଲ୍ୟ ବଜାରରେ ବୁଝି ଆସିବାକୁ କହିଲେ। ଆଉ ମଧ୍ୟ କହିଲେ, ଧ୍ୟାନ ରହେ, ଯେପରି ଏହାକୁ ବିକ୍ରି ନ କର। ସନ୍ନ୍ୟାସୀ ବଜାର ଚାଲିଗଲେ। ସେଠାରେ ପ୍ରଥମେ ସେ ଏକ ପରିବା ଦୋକାନରେ ପହଞ୍ଚିଲେ ଏବଂ ପରିବା ବିକ୍ରେତାଙ୍କୁ ପଚାରିଲେ, ପଥରର ମୂଲ୍ୟ କ'ଣ ଦେଇପାରିବ? ସେ କହିଲେ, ଏହା ତ ମୋ ବଟକରା ପରି, ତ ମୁଁ ଏହାର ମୂଲ୍ୟ ରୂପରେ କେବଳ ବାଇଗଣ 1 କିଗ୍ରା ଦେଇପାରିବି। ପୁଣି ସନ୍ନ୍ୟାସୀ ଏକ କପଡ଼ା ଦୋକାନକୁ ଗଲେ। ପଥରର ମୂଲ୍ୟ ପ୍ରଶ୍ନରେ କପଡ଼ାବାଲା ରାଗିଯାଇ କହିଲା, ମୋତେ କ'ଣ ମୂର୍ଖ ଭାବିଲ? ଏଠାରୁ ଚାଲିଯାଅ। ପଥରକୁ ବଜାର ସାରା ଧରି ବୁଲିଲେ ମଧ୍ୟ କେହି ତାହାର ମୂଲ୍ୟ ଦେଇପାରିବେ ନାହିଁ କି ବିନା ମୂଲ୍ୟରେ ରଖିପାରିବେ ନାହିଁ ବୋଲି କହିଲେ। ପୁଣି ସନ୍ନ୍ୟାସୀ ଯାଇ ଏକ ବଣିଆ ଦୋକାନରେ ପହଞ୍ଚିଲେ। ବଣିଆ ପଥରକୁ ଦେଖୁ ଦେଖୁ କହିଲେ, କେଉଁଠାରୁ ଏହି ମୂଲ୍ୟବାନ ପଥର ତୁମକୁ ମିଳିଲା? ମୋ ପାଖରେ ତ ଏତେ ଧନ ନାହିଁ ଯେ ମୁଁ ଏ ପଥରକୁ କିଣିପାରିବି। ଏହି ବଜାରରେ ମଧ୍ୟ ଏପରି କେହି ବ୍ୟକ୍ତି ବିଶେଷ ନାହାନ୍ତି ଯେ କି ଏହି ପଥରଟିକୁ କିଣିପାରିବେ। ସନ୍ନ୍ୟାସୀ ଆଚାର୍ଯ୍ୟଙ୍କ ପାଖକୁ ଫେରି ଆସି କହିଲେ, ବଣିଆ କେବଳ ଏହାର ମୂଲ୍ୟବାନ କହିଲେ, ଅନ୍ୟ ସମସ୍ତେ ଏହାକୁ କେବଳ ଏକ ପଥର ବୋଲି କହିଲେ। ଆପଣ ଜାଣିଥିଲେ ଏହା ଏକ ମୂଲ୍ୟବାନ ରତ୍ନ ବୋଲି, ତେବେ ମୋ ହାତରେ କ'ଣ ପାଇଁ ପରୀକ୍ଷା କରାଇବା ପାଇଁ ପଠାଇଥିଲେ? ଆଚାର୍ଯ୍ୟ ଏବେ କହିଲେ, ତୁମେ ଓମ୍ର ମୂଲ୍ୟ ବୁଝିପାରିବ, ସେଥିପାଇଁ। ଏହିପରି ପଥରର ମୂଲ୍ୟ କେହି ଜାଣିଲେ ନାହିଁ, କାରଣ ଏହାର ମୂଲ୍ୟ ଗୁପ୍ତ। ସେହିପରି ଓମ୍ର ମୂଲ୍ୟ ମଧ୍ୟ ଗୁପ୍ତ। ଯେଉଁମାନେ ଓମ୍ର ମୂଲ୍ୟ ବୁଝିପାରନ୍ତି, ସେହିମାନେ ସମୃଦ୍ଧ ହୋଇଯାଆନ୍ତି। ଓମ୍ ଏକ ପ୍ରାକୃତିକ ଧ୍ୱନି, ଯାହା ଅକ୍ଷର, ଶବ୍ଦ, ଧ୍ୱନି, ନାଦ ରୂପରେ ପରିଚିତ। ଓମ୍ର ତିନୋଟି ଧ୍ୱନି ରହିଛି, ଅ, ଉ, ଉଁ। ଏହି ତିନୋଟି ଧ୍ୱନିକୁ ନେଇ ଓମ୍। ବିଶ୍ୱର ସମସ୍ତ ଭାଷା ଓମ୍ ଧ୍ୱନିରୁ ହିଁ ଜାତ। ଜଡ଼ ବ୍ୟକ୍ତି ମଧ୍ୟ ଏହି ତିନି ଧ୍ୱନି ଅ, ଉ, ମ କହିପାରେ। ଓମ୍ ଏକ ବିଶିଷ୍ଟ ଧ୍ୱନି ଓ ଈଶ୍ୱରଙ୍କର ପ୍ରତୀକ ଅଟେ। ଅ ଧ୍ୱନି ସର୍ଜନ, ଉ ଧ୍ୱନି ସାଂସାରିକ ରୂପ, ମ ଧ୍ୱନି ଲୟକୁ ଦର୍ଶାଏ। ତିନି ସ୍ଥିତି ଯଥା ଜାଗ୍ରତ ଚେତନା, ସ୍ୱପ୍ନ ଚେତନା, ସୁଷୁପ୍ତି ଚେତନା। ଓମ୍ ଅନାହାତ ନାଦ ଏକ ଅନୁଭୂତି, ଯେଉଁଥିରେ ଆତ୍ମା ଶିବୋହମ୍, ମୁଁ ହିଁ ବ୍ରହ୍ମ, ମୁଁ ହିଁ ଶିବ, ମୁଁ ହିଁ ଓମ୍କାର, ମୁଁ ଜଗତରେ ନିଜର ବିସ୍ତାର କରିଛି, ମୁଁ ସିଂହ ହୋଇ ହରିଣ ମାରିବାକୁ ଯାଉଛି, ମୁଁ ପୁତ୍ର, ମୁଁ ପିତା, କହିବା ବାଲା ମୁଁ, ଶୁଣିବା ବାଲା ମୁଁ, ଅନନ୍ତ ମୁଁ, ମୁଁ ହିଁ ମୁଁ, ମୋ ଭିତରେ ସର୍ବସ୍ୱ ସୀମିତ। ତିନି ନମ୍ବର ଚାବି ବିଷୟରେ ବୁଝିବା, ଯାହା ମୁଁ କହିଥିଲି। ତିନି ନୈସର୍ଗିକ ଧ୍ୱନି ଅ, ଉ, ମ। ତିନି ନୈସର୍ଗିକ ରଙ୍ଗ ଲାଲ, ହଳଦିଆ, ନୀଳ। ତିନି ପ୍ରକୃତିର ମୂଳ ଲକ୍ଷଣ ନାମ, ରୂପ, ଗୁଣ। ତିନି ଶରୀରର ପ୍ରଭାବ କଫ, ପିତ୍ତ, ବାୟୁ। ତିନି ବ୍ରହ୍ମାଣ୍ଡର ସ୍ଥିତି, ଉତ୍ପତ୍ତି, ପାଳନ, ପ୍ରଳୟ। ତିନି ବ୍ରହ୍ମାଣ୍ଡର ମୂଳ ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତିନି ପଦାର୍ଥର ମୂଳ ତତ୍ତ୍ୱ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍। ତିନି ବ୍ରହ୍ମାଣ୍ଡର ମୂଳ ଆକାର ଲମ୍ବ, ପ୍ରସ୍ଥ, ଉଚ୍ଚତା। ଏହି ତିନି ଚାବିଗୁଡ଼ିକୁ ଯେତେ ଗଭୀର ଭାବରେ ଭାବିବ, ମୋତେ ହିଁ ପାଇବ। ଆରେ ନା ନା, ନିଜକୁ ଖୋଜି ପାଇବ। ନିଜକୁ ଖୋଜ, ନିଜକୁ ପାଅ, ସମୃଦ୍ଧ ହୁଅ, ଧନବାନ ହୁଅ। ସମାପ୍ତ।